ମଦ ବିକୁଛି ଦୁଇ ତିନି ବର୍ଷ ହେଲା କଲେ କ'ଣ କରିବି ୟାପରେ ୟାପରେ ମଦ ବିକିବି ଠାକୁର ବି କ୍ଷୀର ଫିର ବିକୁନୁ ତ ଫଟୋ ନେବେନି କିଛି ନାହିଁ ହେବନି ଠିଆ ହେଇନି କିଛି ନାହିଁ ଉଠୁ ନା ଏ ଡକାୟତ କଲି ଚୋରି କଲି ଉଠାନ୍ତୁ କ'ଣ କରୁଛନ୍ତି ଉଠାନ୍ତୁ ଆଉ ନେବେ ନା କ'ଣ କହୁନାହାନ୍ତି କ'ଣ କରୁଛନ୍ତି କ'ଣ ଟିକେ ଜାଣେ ଆ ମଦ ବିକୁଛି ହଁ କରିଛି ବା ମୁଁ କରୁଛି ମୋ ପେଟ ପୋଷିବା ପାଇଁ ଦୁଇ ତିନି ବର୍ଷ ହେଲା କଲେ କ'ଣ କରିବି ୟାପରେ ୟାପରେ ମଦ ବିକିବି ଘରଟା କୋଉଠି ଭାଇ କାଠର ମଦ ଆଣନ୍ତି ମଦ କାଠ ଆଣନ୍ତି ସବୁ ଦେବି ନା ତୁମେ ହଁ ଦଉନ କାହିଁକି ତମେ ନିଜେ ତିଆରି କରୁଛ ନା ଡୁପ୍ଲିକେଟ୍ ନା ଡୁପ୍ଲିକେଟ୍ ନିଜେ ତିଆରି କରୁଛି ଯିଏ ଧରୁଛନ୍ତି ସେ ଜାଣିଥିବେ